ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଏଠି ମୁଁ ସମସ୍ତଙ୍କ ପାଇଁକା ଥଣ୍ଡା ଉଜାଡ଼ୁଥିଲି। ତ ତାପରେ ଶିବାନ ଦିଦିକୁ ବି ନେଇକି ଦେଇଦେଲି। ଶିବାନ ଦିଦିଙ୍କୁ ଆମେ ସବୁ ଥଣ୍ଡା ପିଇ ସାରିଲା ପରେ ଯାଇଥିଲୁ ତାକୁ ଛାଡ଼ିବାକୁ। ବାଟରେ ଖାଇ ଦେଇଥିଲୁ ଆଇସ୍କ୍ରିମ୍ ଆଉ ମୁଁ ଏଇଠି ଦୁଇଟା କୁରକୁରେ ବି ନେଇକି ଆସିଥିଲି। ଏଇଠି ଦେଖନ୍ତୁ, ଶିବାନ ଦିଦି କେମିତି ଦୁଇଟା ଗଛ ଲଗେଇଛି, କିନ୍ତୁ ଦୁଇ ମହଲା ବାଡ଼େଇଛି। ପାରୁଥିବେ ତା ମୁଣ୍ଡରେ କେତେ ବୁଦ୍ଧି। ତ ତାପରେ ଏଇଠି ମା ଧୂପ ବୁଲାଉଥିଲେ। ମୁଁ ମାଆଙ୍କୁ କହିଲି, "ମା, ତମର ମୁଁ ଭିଡ଼ିଓ କରୁଛି।" ଦେଖନ୍ତୁ, ସେ କେମିତି ଧୂପ ବୁଲେଇ ଦେଲେ। ତ ତାପରେ ଏଇଠି ଦିଦି ନେଇକି ପଳେଇ ଆସିଥିଲେ ଚା। ଆଉ ସେ କେମିତି ଲାଜ କରୁଥିଲେ ଦେଖିପାରୁଥିବେ, ମୁଁ ତାଙ୍କର ଭିଡ଼ିଓ କରିଥିଲି ବୋଲି। ଏଇଠି ଦେଖିବେ, ଶିବାନ ଦିଦି କେମିତି ମାନେ ପର ଚୁଗୁଲି କରୁଥିଲା ଆଉ ଖାଲି ବକ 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 ହେଉଥିଲା। ମୁଁ ଯେଉଁଠି ଦେଖିଲା ମୁଁ ଭିଡ଼ିଓ କରୁଛି, ସାଙ୍ଗେ ସାଙ୍ଗେ କ'ଣ କଲା, ପଛୁଆ ଆସିକି ହାତ ଦେଇଦେଲା। ତ ଏଇଠି ଦେଖିପାରୁଥିବେ, ମୁଁ ଖୁସିକି କାଖେଇଥିଲି। ଖୁସି ଦେଖନ୍ତୁ କେମିତି ଛୋଟ ପିଲା ଭଳିଆ କାଖେଇଥିଲା। ଖୁସିର ଏବେ ଗୋଟେ ଛୁଆ ବଞ୍ଚିଛି, ତିନିଟା ଛୁଆ ଦେଇଥିଲା କିନ୍ତୁ ଦୁଇଟା ମରିଗଲେ। ତାପରେ ଖୁସି ଓହ୍ଲେଇକି ପଳେଇଲା। ତ ତାପରେ ମୁଁ ଆସିକି ଘରକୁ ଖାଇଥିଲି ଗୋଟେ କୁରକୁରେ, ଯେଉଁଥିରେ କି ଗୋଟେ ବଢ଼ିଆ ବେଲୁନଟା ବାହାରିଲା। ମୁଁ ତାକୁ ଫୁଲେଇ ଦେଲି ବି, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଠି ସାଇ ବି ଆସିଥିଲା। ସନ୍ଧ୍ୟାବେଳେ ଟାଇମ୍ରେ ଖାଲି ଗାଲୁଆ ଭଳିଆ ହେଉଥିଲା। ତ ତାପରେ ମୋତେ ଲାଗିଥିଲା ଭୋକ ଆଉ ମୁଁ ମ୍ୟାଗି କରିଦେଇଥିଲି। ମ୍ୟାଗି ଖାଇସାରିଲା ପରେ ରାତିରେ ମୁଁ ପ୍ରସାଦ ଖାଇ ଦେଇଥିଲି। ତ ରହୁଛି, ଜୟ ଜଗନ୍ନାଥ।